ପ୍ରିୟର ଲୋକମାନେ, ମୁଁ ସେ ରିପୋର୍ଟର ଭାଇଙ୍କ ରିପୋର୍ଟିଂ ଅନୁସାରେ କେତେ ଗୁଡ଼ିଏ ବିଷୟ ମୁଁ ଆପଣଙ୍କ ନିକଟରେ ରଖିବା ନିମନ୍ତେ ଚାହେଁ। ରିପୋର୍ଟର ଭାଇ କହୁଛନ୍ତି, ଖାଦ୍ୟ ଲୋଭରେ, ଟଙ୍କା ଲୋଭରେ ଧର୍ମ ପରିବର୍ତ୍ତନ କରାଯାଉଛି। ଖାଦ୍ୟ ଦେଖେଇଲେ, କିନ୍ତୁ ଖାଦ୍ୟ ସେ ପାଳକମାନେ କିମ୍ବା ପାଷ୍ଟରମାନେ ଦେଇଥିଲେ କି? ପ୍ରଥମ କଥା। ଆଉ ଦ୍ୱିତୀୟ କଥାଟି ହେଉଛି, ଟଙ୍କା ଲୋଭରେ ଆପଣ ସେଠାରେ କୌଣସି ପ୍ରକାର ଟଙ୍କା ଦେଖେଇଲେ ନାହିଁ ତ? ତାହେଲେ ଆମେ ବିଶ୍ୱାସ କରିଥାଇଥାନ୍ତୁ, ହଁ, ଏଇଟା ଭୁଲ ବିଷୟ, ଯେହେତୁ ଲୋକମାନଙ୍କୁ ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରାଇବା କୌଣସି ପ୍ରକାର ସମ୍ବିଧାନ ଭିତ୍ତିକ ନୁହଁ। ଆପଣ କୌଣସି ପ୍ରକାର ସେଠି ଟଙ୍କା କାହାକୁ ବି ଦେଖାଇ ପାରିଲେ ନାହିଁ କି କାହାକୁ କେତେ ଟଙ୍କା ଦିଆଯାଇଛି। ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ, ତା ସହିତ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଦ ଗସ୍ପେଲ୍ ଗୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ପ୍ରିୟର ଲୋକମାନେ, ପ୍ରିୟ ବିଶ୍ୱାସୀମାନେ, ଆଜି ପ୍ରତ୍ୟେକ ଛୋଟ ହଉ କିମ୍ବା ବଡ଼ ହଉ, ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଟୁ। ବିଭିନ୍ନ ବିଷୟ ସେଥିମଧ୍ୟରେ ଆମମାନେ ଦେଖିବାକୁ ପାଉ, ଜାଣିବାକୁ ପାଉ। ହେଲେ ଦେଖିବା ଜାଣିବା ମଧ୍ୟରେ କିଛି ବିଷୟ ଆମମାନଙ୍କୁ ଦୁଃଖ ଦିଏ, କିଛି ବିଷୟ ଆମମାନଙ୍କୁ ଖୁସି ଦିଏ। ଏପରି ଭାବରେ ସମସ୍ତ ବିଷୟ କିଛି ନା କିଛି ଆମମାନଙ୍କର ଇମୋସନ୍ ସହିତ ଜଡ଼ିତ ରହିଛି। ଯେହେତୁ ଆମମାନେ ଖ୍ରୀଷ୍ଟ ବିଶ୍ୱାସୀ, ତେଣୁ ପ୍ରଭୁଙ୍କ ବିଷୟ ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ପାଷ୍ଟରମାନଙ୍କର ସୁସମାଚାର ଆମମାନେ ଶୁଣୁ ଏବଂ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଯେଉଁ ପ୍ରକାର ତାଡ଼ନା କରାଯାଇଛି, ସେଗୁଡ଼ା ମଧ୍ୟ ଆମମାନେ ଦେଖିପାରୁ। ଯେତେବେଳେ ଏ ସମସ୍ତ ଘଟଣା ଆମମାନେ ଦେଖୁ ଯେ ପ୍ରାର୍ଥନା ସମୟରେ ପ୍ରାର୍ଥନା ଗୃହରେ ପଶି ବାଡ଼ିଆ ବାଡ଼ି କରିବା, ଜିନିଷପତ୍ର ଭାଙ୍ଗିଦେବା, ଧର୍ମଶାସ୍ତ୍ରକୁ ପୋଡ଼ିଦେବା, ଏ ବିଷୟ ଦେଖିଲେ ବହୁତ ଦୁଃଖ ଲାଗେ। ଆଉ ଯେତେବେଳେ ପ୍ରଭୁ ଆମମାନଙ୍କୁ ମୁଖ ଦେଇଛନ୍ତି, କହିବାର କ୍ଷମତା ଦେଇଛନ୍ତି, ତେଣୁ ଚୁପ ରହି ହେଉନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଛାଡ଼, ଯେହେତୁ ଆମମାନେ ଏଇ ସମସ୍ତ ବିଷୟ ଆଗରୁ ଜାଣିଛୁ, ଏ ସମସ୍ତ ବିଷୟ ଆମମାନଙ୍କ ପ୍ରତି ଘଟିବ, ତଥାପି ଚୁପ ଚୁପ ରହିଲେ ମଧ୍ୟ କେତେ ସମୟ ରହିବ ଆଜ୍ଞା? ଦେଖୁଛୁ, ଶୁଣୁଛୁ, ମୁକ ବଧିର ଭଳିଆ ରହି ତ ହେଉନାହିଁ। ତେଣୁ ମୁଁ ଭାବିଲି, ବାରମ୍ବାର ବାରମ୍ବାର ସେଇ ଘଟଣା ଗୁଡ଼ିକ ଦେଖିବା ପରେ ଚାଲନ୍ତୁ କିଛି, ହୁଏତ ଅନେକ ଅନେକଙ୍କୁ ନୁହଁ, କିଛି ବିଶ୍ୱାସୀମାନଙ୍କ ପ୍ରତି ମୋର ଆବାଜ ପହଞ୍ଚିପାରେ ଏବଂ ଅନେକ କଷ୍ଟ ମଧ୍ୟରେ ଟିକିଏ ମଧ୍ୟ ସାନ୍ତ୍ୱନା ତାଙ୍କ ପ୍ରତି ଆସିପାରେ। ସେଇ ବିଶ୍ୱାସ ଭରସାରେ ମୁଁ ଭିଡ଼ିଓ ବନେଇବା ଆରମ୍ଭ କଲି। ଯାଜପୁରର ଘଟଣା ଆପଣ ଗତ ରବିବାରର ଆପଣ ଜାଣିଥିବେ। ସେ ଗ୍ରାମର ବାସିନ୍ଦା ନିଜର ଘର ପ୍ରତିଷ୍ଠା ନିମନ୍ତେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଆହ୍ୱାନ କରିଥିଲେ ଏବଂ ପ୍ରଭୁଙ୍କ ଦାସମାନଙ୍କୁ ଡାକିଥିଲେ। ଆଉ ଯେତେବେଳେ ସେ ପରିବାର ଲୋକ ନିଜ ଘର ପ୍ରତିଷ୍ଠା ନିମନ୍ତେ ଆୟୋଜନ କରିଛନ୍ତି, ନିହାତି ଭାବରେ ସେ ଘରେ ଖାଦ୍ୟର ବ୍ୟବସ୍ଥା ରହିବ, ଅନ୍ୟ ଅନ୍ୟ ଜିନିଷର ବ୍ୟବସ୍ଥା ରହିବ। ପୁଣି ସେ ରବିବାର ଦିନ ସେ ସମସ୍ତ ସେ କାମ କରୁଛନ୍ତି। ନିଜ ଘର ପ୍ରତିଷ୍ଠା ପାଇଁ ସେ ରବିବାର ଦିନ ସେଇ କାର୍ଯ୍ୟକ୍ରମଟି ରଖିଛନ୍ତି। ଆଜ୍ଞା, ଆମ ସମାଜରେ ତ ଅନେକ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଆସିଲେ, ପ୍ରାର୍ଥନା ଗୃହରେ ପଶିଲେ, ଲୋକମାନଙ୍କୁ ବାହାର କଲେ, ବିଭିନ୍ନ ପ୍ରକାର କଥା କହିଲେ, ସାମ୍ବାଦିକକୁ ଡାକିଲେ, ପୋଲିସ ପ୍ରଶାସନ ଆସିଲେ। ଆଜ୍ଞା, ଘଟଣାଟି ହେଲେ ସେ ସମସ୍ତେ ତ ମିଡ଼ିଆ, ପୋଲିସ ପ୍ରଶାସନ ତ ଆସିଲେ, ସେଥିରେ ବଡ଼ କଥା କ'ଣ ରହିଲା? ଆଜ୍ଞା, ଭିଡ଼ିଓ ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ସେ ଲୋକମାନଙ୍କ ପାଇଁ ନୁହଁ, ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବିରୋଧ କରୁଛନ୍ତି। ଦୁଃଖ ଲାଗିଲା ଏଇଥିପାଇଁ, ଜଣେ ସାମ୍ବାଦିକ ଆଜ୍ଞା, ଭାଇ, ସାମ୍ବାଦିକ ସମସ୍ତ ବିଷୟର ସମସ୍ତ, ଯେହେତୁ ସେ ଜଣେ ସାମ୍ବାଦିକ, ତେଣୁ ସେ ସମସ୍ତ ବିଷୟର, ପୁସ୍ତକ ବିଷୟ ହେଉ କିମ୍ବା ସାମାଜିକ ବିଷୟ ହେଉ, ସେ ଆନ୍ତର୍ଜାତୀୟ ବିଷୟ ହେଉ କିମ୍ବା ବାହ୍ୟ ବିଷୟ ହେଉ, ସେ ସମସ୍ତ ବିଷୟରେ ସେ ଜ୍ଞାନୀ, ବୁଦ୍ଧିମାନ ଲୋକ। କିନ୍ତୁ ସେ ଏ ପ୍ରକାର ରିପୋର୍ଟିଂ କରୁଛନ୍ତି। ଆପଣଙ୍କୁ ବି ଅଧିକାର ଦିଆଯାଇଛି ଭାଇ, ଧର୍ମ ପ୍ରଚାର କରିବାର ଅଧିକାର। ଆପଣଙ୍କୁ ବି ଧର୍ମ ପ୍ରସାର ପ୍ରଚାର, ଧର୍ମ ଗ୍ରହଣ କରିବାର ଅଧିକାର ଆପଣଙ୍କୁ ବି ଦିଆଯାଇଛି। ଆପଣ ବି କରିପାରିବେ। ଆପଣ କେବେ ଧର୍ମ ପ୍ରଚାର କରିବେ ନାହିଁ, ଆମମାନେ ଦେଖିଛୁ। ପ୍ରିୟର ଲୋକମାନେ, ମୁଁ ସେ ରିପୋର୍ଟର ଭାଇଙ୍କ ରିପୋର୍ଟିଂ ଅନୁସାରେ କେତେ ଗୁଡ଼ିଏ ବିଷୟ ମୁଁ ଆପଣଙ୍କ ନିକଟରେ ରଖିବା ନିମନ୍ତେ ଚାହେଁ। ରିପୋର୍ଟର ଭାଇ କହୁଛନ୍ତି, ଖାଦ୍ୟ ଲୋଭରେ, ଟଙ୍କା ଲୋଭରେ ଧର୍ମ ପରିବର୍ତ୍ତନ କରାଯାଉଛି। ଖାଦ୍ୟ ଦେଖେଇଲେ, କିନ୍ତୁ ଖାଦ୍ୟ ସେ ପାଳକମାନେ କିମ୍ବା ପାଷ୍ଟରମାନେ ଦେଇଥିଲେ କି? ପ୍ରଥମ କଥା, ଯେହେତୁ ସେ ପ୍ରାର୍ଥନା ସଭାଟି ଘର ପ୍ରତିଷ୍ଠା ନିମନ୍ତେ ରଖାଯାଇଥିଲା, ସେ ଯେଉଁ ବିଶ୍ୱାସୀ ଘର ପ୍ରତିଷ୍ଠା ନିମନ୍ତେ ଆୟୋଜନ କରିଥିଲେ, ସେ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଆଉ ଦ୍ୱିତୀୟ କଥାଟି ହେଉଛି ଟଙ୍କା ଲୋଭରେ। ଆପଣ ସେଠାରେ କୌଣସି ପ୍ରକାର ଟଙ୍କା ଦେଖେଇଲେ ନାହିଁ ତ, ତାହେଲେ ଆମେ ବିଶ୍ୱାସ କରିଥାଇଥାନ୍ତୁ, ହଁ, ଏଇଟା ଭୁଲ ବିଷୟ, ଯେହେତୁ ଲୋକମାନଙ୍କୁ ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରାଇବା କୌଣସି ପ୍ରକାର ସମ୍ବିଧାନ ଭିତ୍ତିକ ନୁହଁ। ଆପଣ କୌଣସି ପ୍ରକାର ସେଠି ଟଙ୍କା କାହାଠୁ ବି ଦେଖାଇ ପାରିଲେ ନାହିଁ କି କାହାକୁ କେତେ ଟଙ୍କା ଦିଆଯାଇଛି। ଆଉ ଆପଣ ସେ ଦାନ ବାକ୍ସକୁ ଦେଖାଉଛନ୍ତି କାହିଁ? ଆପଣଙ୍କ ମନ୍ଦିରରେ କ'ଣ ଦାନ ବାକ୍ସ ରଖାଯାଏ ନାହିଁ କି ମନ୍ଦିର ବାହାରେ? ସେଇ ପ୍ରକାର ସେଇଟା ତ ଦାନ ବାକ୍ସ ତ ସମସ୍ତ ଧାର୍ମିକ ଅନୁଷ୍ଠାନ ମାନଙ୍କରେ ରହେ। ଆପଣ ସେତିକି ବି ଜାଣିନାହାନ୍ତି, ପୁଣି ରିପୋର୍ଟିଂ କରିବାକୁ ଚାଲି ଆଇଛନ୍ତି। ଆଉ ସେକେଣ୍ଡ କଥାଟି ରହିଲା ଅଧିକାର, ଯାହା ସମ୍ବିଧାନ ବିଷୟରେ ଆପଣ କହିବା ନିମନ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ କହିପାରୁନାହାନ୍ତି, ଯେହେତୁ ଆପଣ ସେଇ ବିଷୟ ଜାଣି ହିଁ ନାହାନ୍ତି। ସମ୍ବିଧାନ ଧାରା 25ରୁ 28 ଆମମାନଙ୍କୁ ଧାର୍ମିକ ସ୍ୱାଧୀନତା ଦେଇଛି, ଧର୍ମ ପ୍ରଚାର କରିବାର, ଧର୍ମ ପ୍ରସାର କରିବାର, ଧର୍ମ ଗ୍ରହଣ କରିବାର। ସେ ଅଧିକାର ତ କେବଳ ଗରିବ ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ, ନୀଚ ଜାତିର ଲୋକମାନଙ୍କୁ ଦିଆଯାଇ ନାହିଁ। ସେ ତ ସମଗ୍ର ଭାରତବାସୀଙ୍କୁ ଦିଆଯାଇଛି। ଆପଣଙ୍କୁ ଯେତିକି ଅଧିକାର ଦିଆଯାଇଛି, ମୋତେ ମଧ୍ୟ ସେତିକି ଅଧିକାର ଦିଆଯାଇଛି, ଅନ୍ୟମାନଙ୍କୁ ମଧ୍ୟ ସେତିକି ଅଧିକାର ଦିଆଯାଇଛି, ଯେହେତୁ ସମସ୍ତ ଭାରତବାସୀଙ୍କୁ ସମାନ ଅଧିକାର ଦିଆଯାଇଛି। ଆପଣ ଏ ଅଧିକାର ବିଷୟରେ ଭଲସେ ଜାଣିନାହାନ୍ତି, ଆପଣଙ୍କ କଥାରୁ ଜଣାପଡ଼ୁଛି। ଆପଣ ପୁଣି କହୁଛନ୍ତି ଏଇ ଅଧିକାର ବଳରେ ଲୋକମାନେ ଦୁରୁପଯୋଗ କରୁଛନ୍ତି। କ'ଣ ଦୁରୁପଯୋଗ କରୁଛନ୍ତି? କ'ଣ ଦୁରୁପଯୋଗ କରୁଛନ୍ତି, ସେଇ କଥା ବି ଆପଣ କହିପାରିଲେ ନାହିଁ। ଆମ ଅଧିକାର ମଧ୍ୟରେ ସୀମିତ ରହି ଆମମାନେ ଈଶ୍ୱରଙ୍କୁ ସେବା କାର୍ଯ୍ୟ କରୁ, ଈଶ୍ୱରଙ୍କୁ ବିଶ୍ୱାସ କରୁ। ଆମ ଅଧିକାରକୁ ଛଡ଼େଇ ନେବା ପାଇଁ ଆପଣଙ୍କର କୌଣସି ଅଧିକାର ନାହିଁ। ଆଉ ଶେଷ କଥା ହେଇକି, ଖ୍ରୀଷ୍ଟ ବିଶ୍ୱାସୀମାନେ, ଏ ପ୍ରକାର ସମସ୍ତ ପ୍ରତାରଣା ପାଉଥିବା ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଆମର ଯେ କର୍ତ୍ତବ୍ୟ। ପ୍ରାର୍ଥନା କରନ୍ତୁ ସେଇ ମଣ୍ଡଳୀ ପ୍ରତି, ଅନେକ ପରିବାର ପ୍ରତି। ଶେଷ ମୁହୂର୍ତ୍ତରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆପଣଙ୍କ ସାହାଯ୍ୟରେ ଆଗକୁ ବଢ଼ିବେ।